ଓଡ଼ିଶାର ସବୁ ବିଦ୍ୟାର୍ଥୀମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରିନେବି। ତୁମମାନେ ଟାର୍ଗେଟ କରିଛ ସିଟି ବେଟ 2021 ଏବଂ ମୁଁ ତୁମମାନଙ୍କ ପାଇଁ ନେଇକି ଆସୁଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯାହାକୁ ଆମେ ପ୍ରାକ୍ଟିସ୍ କରୁଛେ। ତ ମୁଁ ଯେଉଁ ସ୍କେଡ୍ୟୁଲ୍ସ ରହିଛି ତୁମମାନେ ମଧ୍ୟ ଦେଖିପାରିବ। ତ ଏଇ ଅନୁସାରେ ମୁଁ କ୍ଲାସେସ୍ କରେ। ତ ମଣ୍ଡେ ଟ୍ୟୁଜଡେ ୱେଡ଼ନେସଡେ ଠାରୁ ସଣ୍ଡେ ପର୍ଯ୍ୟନ୍ତ ତୁମେ ଆରାମସେ ଏବଂ ବେଫିକରଲି ତୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ, କାରଣ ଡେଲି ମୁଁ ତୁମମାନଙ୍କ ପାଇଁ କ୍ଲାସେସ୍ ନେଇକି ଆସିବି। ତ ଆଗକୁ ମୁଁ ପ୍ଲାନ୍ କରୁଛି ତୁମମାନଙ୍କର ଯେଉଁ ରହିଛି ସବଜେକ୍ଟ ରହିଛି ତ ସବଜେକ୍ଟ ମଧ୍ୟ କ୍ଲାସ୍ କରିବା ପାଇଁ। ତ ଯେତେ ଶୀଘ୍ର ପାରିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ପିଲାମାନେ। ତ ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରାକ୍ଟିସ୍ ସହିତ ମୋ ସହିତ ଯୋଡ଼ି ହେଇଯାଅ, ଯାହାଦ୍ୱାରା ତୁମମାନଙ୍କର ଏ ବର୍ଷ ଯଦି ଟାର୍ଗେଟ୍ କରିଥିବ ସିଟି ବେଟ 2021 ପାଇଁ ତୁମମାନଙ୍କୁ ପାଇବା ପାଇଁ ବହୁତ ଇଜି ହେବ। ଯଦି PDF ଦରକାର କରୁଛନ୍ତି କ୍ଲାସେସ୍ର, ତା ମଧ୍ୟ ତୁମମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତୁମେ ଯେତେ ଶୀଘ୍ର ପାରିବ, ଏଇ ଯେଉଁ ମୁହଁ ଦେଖୁଛନ୍ତି ତାର ଦେଖ ତଳକୁ ଗୋଟେ ଏଇ ଟାଇପ୍ର ବଟନ୍ଟି ତୁମକୁ ଦେଖାଯାଉଥିବ, ତ ଦେଖ ଯେଉଁଟାକୁ ଡେସ୍କ୍ରିପ୍ସନ୍ ବକ୍ସ ବୋଲି କୁହାଯାଉଛି, ତାକୁ କ୍ଲିକ୍ କରିନିଅ। ତଳେ ଦେଖ ଟେଲିଗ୍ରାମ ଗ୍ରୁପ୍ ରହିଛି, ଜଏନ୍ ହେଇଯାଅ ଏବଂ PDF ୱିଥ୍ ଆନ୍ସର୍ ତୁମମାନଙ୍କୁ ମିଳିଯିବ। ସାଇନ୍ସର ଡିସ୍କସନ୍ କରିବା, 15 କୋଶ୍ଚିନ୍ ତୁମର ସିଟିରେ ପଡ଼େ, ସମସ୍ତେ ଜାଣିଛ। ତ ସମସ୍ତେ ଦେଖିବ, BEd ଯେଉଁମାନେ ସାଇନ୍ସ ପିଲା ଅଛ, ଆର୍ଟ୍ସ ପିଲା ଅଛ, ପ୍ଲସ୍ ତୁମର ଯିଏ ରହିଛ ସିଟି ପିଲା, ତାକୁ ସମସ୍ତେ ଦେଖନ୍ତୁ, କାରଣ ତୁମର ଜେନେରାଲ ସାଇନ୍ସ ମଧ୍ୟ ତୁମର ଯେଉଁ ପଢ଼ୁଛି ତୁମେ କହିପାରିବ ଯେଉଁଟାକ ସେକ୍ସନ୍ 1ରେ, ତ ସବୁଯାକ ଏଇ ଭେରାଇଟିର କୋଶ୍ଚିନ୍ ତୁମର ଆସିବ। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ଆଜିର ଯେଉଁ କ୍ଲାସେସ୍ର ଦେଇଛି କି। ହଁ, ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁମାନେ ପେଡ୍ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ପୁରା ଚାହୁଁଛନ୍ତି ସିଲାବସ୍ ଅନୁସାରେ ପ୍ରିପେୟାର ହେବା ପାଇଁକି ଏବଂ ପର୍ଟିକୁଲାର ଫାକଲ୍ଟି ଏବଂ ତୁମମାନଙ୍କୁ ଗାଇଡ୍ ମଧ୍ୟ କରିବା ପାଇଁକି, ତୁମେ ଚାହିଁଲେ ମୋର ଯେଉଁ ନମ୍ବରଟି ଦିଆଯାଇଛି ତ ଏଠି ଅଫିସ୍ ନମ୍ବରଟି ତୁମେ କଲ୍ କରିପାରିବ, 7683939315 3, ଏବଂ ତୁମେ ଚାହିଁବ ଯଦି ତୁମେ ପେଡ୍ ବ୍ୟାଚ୍ରେ ଜଏନ୍ ମଧ୍ୟ ହୋଇପାରିବ। ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ଆଜିର ଯେଉଁ କୋଶ୍ଚିନ୍ ଦେଇଛି, ହୁଇଚ୍ ଆମଙ୍ଗ ଦ ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ ଆପ୍ଲିକେବୁଲ୍ ଟୁ ଦ ଗିଭେନ୍ ରିଆକ୍ସନ୍। ଦେଖ କୌଣସି ଗୋଟେ ରିଆକ୍ସନ୍ ଦେଇଛି ତୁମର ମଧ୍ୟ, ଯେହେତୁ ତୁମର ସିଲାବସ୍ରେ ଅଛି କେମିଷ୍ଟ୍ରି, ଯଦି ଆମେ ଦେଖିବା କି ତୁମର ଯେଉଁ ରହିଛି କେମିକାଲ ରିଆକ୍ସନ୍ ଉପରେ, ସେଥିରୁ ମଧ୍ୟ କୋଶ୍ଚିନ୍ ତୁମର ଆସୁଛି ସେଥିପାଇଁ। ଏବଂ ଏଠି ଯେଉଁ କୋଶ୍ଚିନ୍ ତୁମେ ଯଦି ଲକ୍ଷ୍ୟ କରିବ ଯେଉଁଟା ଦେଇଛି, ଏଠି ଗୋଟେ ତୁମର ଡିସପ୍ଲେସମେଣ୍ଟ ରିଆକ୍ସନ୍ର ଏକ୍ସାମ୍ପଲ୍ଟେ ଦେଇଛି, ସମସ୍ତଙ୍କୁ ଦେଖାଯାଉଛି ପିଲାମାନେ ଦେଖିନ ଟିକେ। ଏଠି ଦେଖ ଗୋଟେ ଜିଙ୍କଟା ତୁମର CuSO4 ଯେଉଁ କପର ସଲଫେଟ୍ରୁ ତୁମର କପରକୁ ବାଦ ଦେଉଛି ଏବଂ ସଲଫେଟ୍କୁ ନେଇକି ଯାଉଛି, ଠିକ୍ ଅଛି। ଜିଙ୍କଟା କ'ଣ କରୁଛି, ସଲଫେଟ୍କୁ ଡିସପ୍ଲେସ୍ କରୁଛି ଏବଂ କପରକୁ ପ୍ରେସିପିଟେଟ୍ ଆକାରରେ ବାହାରେ ଛାଡ଼ି ଦେଉଛି। ତ ଏଇ ଯେଉଁ ରିଆକ୍ସନ୍ ତୁମେ କହିପାରିବ, ଏଇଟା ଡିସପ୍ଲେସମେଣ୍ଟ ରିଆକ୍ସନ୍, ଏଥିରେ କିଛି ଓଭିୟସ୍ ଅର୍ଲି ସମସ୍ତେ କହିପାରିବେ ଏଇଟା ଗୋଟେ ବିସ୍ତାପନ ରିଆକ୍ସନ୍ ନା ନାଇଁ, ଡବଲ ଡିସପ୍ଲେସମେଣ୍ଟ ତ ହଉ ନାହିଁ, ତ ଡି ହେବ ନାହିଁ। କିନ୍ତୁ ଏଠି କୋଶ୍ଚିନ୍ ଆସୁଛି ସାର୍, ଏଠି ତ ଏଠି ଡିସପ୍ଲେସମେଣ୍ଟ ତିନିଟା ଅପ୍ସନ୍ ଅଛି, ତାହେଲେ କେଉଁ ଗୋଟାକୁ ଆମେ କରିବୁ? ଏଠି ଦେଇଛି ଜିଙ୍କ ଆଜ୍ ଅକ୍ସିଡାଇଜିଂ ଏଜେଣ୍ଟ, କପର ଆଜ୍ ରିଡ୍ୟୁସିଂ ଏଜେଣ୍ଟ, ଜିଙ୍କ ଆଜ୍ ରିଡ୍ୟୁସିଂ ଏଜେଣ୍ଟ। ତ ଏଠି ତୁମ ମନରେ କନଫ୍ୟୁଜନ୍ ଆସିପାରେ, ତେଣୁ କନଫ୍ୟୁଜନ୍ ରଖିବା ନାହିଁ, ମୋର କ୍ଲାସ୍କୁ ଯେଉଁମାନେ ବି ଆସିଛ ଦେଖିନିଅ ଟିକେ, ହ୍ୱାଟ୍ ଇଜ୍ ଅକ୍ସିଡେସନ୍, ଅକ୍ସିଡାଇଜିଂ ଏଜେଣ୍ଟ କିଏ, ରିଡ୍ୟୁସିଂ ଏଜେଣ୍ଟ କିଏ, ଏଠି ହେଉଛି କ'ଣ, ତୁମେ ଆରାମସେ ବୁଝିପାରିବ। ଦେଖିନିଅ ଟିକେ ପିଲାମାନେ ଆରାମସେ ଦେଖ, ଅକ୍ସିଡାଇଜିଂ ଏଜେଣ୍ଟ କହିଲେ କିଏ ନା, ଯେଉଁ ସବଷ୍ଟାନ୍ସଟା କଜେସ୍ ଅକ୍ସିଡେସନ୍ ବାଏ ଆକ୍ସେପ୍ଟିଂ ଇଲେକ୍ଟ୍ରନ୍। ଦେଖ ଟିକେ, ଯଦି ଗୋଟେ କୌଣସି ସବଷ୍ଟାନ୍ସଟା ବା ଏଜେଣ୍ଟଟା ତୁମର ଆକ୍ସେପ୍ଟିଂ କରୁଛି ଇଲେକ୍ଟ୍ରୋନ, ଦେୟାର ଫୋର୍ ଇଟ୍ସ ଅକ୍ସିଡେସନ୍ ଷ୍ଟେଟ୍ ଡିକ୍ରିଜ୍ କରୁଛି। କ'ଣ କରୁଛି ପିଲାମାନେ, ଗୋଟେ ଇଲେକ୍ଟ୍ରୋନ୍ ସେ ଆକ୍ସେପ୍ଟ କରିବାରୁ ତାର ଅକ୍ସିଡେସନ୍ ଷ୍ଟେଟ୍ଟା ଡିକ୍ରିଜ୍ କରୁଛି, ତ ସେଟା ହେଲା ଅକ୍ସିଡାଇଜିଂ ଏଜେଣ୍ଟ, କିଏ ଯିଏ କରେଇଲା ସିଏ ହେଲା ଅକ୍ସିଡାଇଜିଂ ଏଜେଣ୍ଟ। ଯଦି ରିଡ୍ୟୁସିଂ ଏଜେଣ୍ଟ ଦେଖିବା, ସେଠି କେସ୍ରେ କ'ଣ ହୁଏ ନା, ଗୋଟେ ଇଲେକ୍ଟ୍ରୋନ୍ ଲୁଜ୍ ହୁଏ, କେଉଁ କେସ୍ରେ, ରିଡ୍ୟୁସିଂ ଏଜେଣ୍ଟ କେସ୍ରେ। ତ ଯଦି ଆମେ କ୍ଲିଅର କଟ୍ ଦେଖିବା ଜେଡେନ୍ ତୁମର କପର ଯଦି ଆମେ ଦେଖିବା, ତ ରିଡ୍ୟୁସିଂ ଏଜେଣ୍ଟ କ'ଣ କରୁଛି ଦେଖ ଟିକେ, ରିଡ୍ୟୁସିଂ ଏଜେଣ୍ଟର କାମ ହେଲା ସେ ରିଡ୍ୟୁସ୍ ହେଉଛି ଜେଡେନ୍ଟା, ତୁମର ଦେଖ ଜେଡେନ୍ 2+ ହେଇଯାଇଛି, ଏଠି ତୁମର ଗେନ୍ କରିଛି, ତା ଅର୍ଥ ଇଏ ଅକ୍ସିଡାଇଜିଂ ଅକ୍ସିଡାଇଜ୍ଡ ହେଇଛି ନା ନାହିଁ କିଏ, ଜେଡେନ୍, ଏବଂ କପରଟି ରିଡ୍ୟୁସ୍ ହେଇଛି। ତ ତୁମେ ଆରାମସେ ଦେଖିପାରିବ, ସେଇ ଅନୁସାରେ ଯଦି ଆମେ କୋଶ୍ଚିନ୍କୁ ଯିବା, ତୁମେ ଏଠି ବୁଝିପାରିଲ ଅକ୍ସିଡାଇଜିଂ ଏଜେଣ୍ଟର କାମ କ'ଣ, ରିଡ୍ୟୁସିଂ ଏଜେଣ୍ଟର କାମ କ'ଣ, ଗୋଟେ ଗେନ୍ ହେଉଛି ତୁମର ଅକ୍ସିଜେନ୍ କେଉଁଠି ଲୁଜ୍ ହେଉଛି, ଅକ୍ସିଡାଇଜିଂ ଏଜେଣ୍ଟରେ ଗେନ୍ ହେଉଛି ଏବଂ ରିଡ୍ୟୁସିଂ ଏଜେଣ୍ଟରେ ଲୁଜ୍ ହେଉଛି। ତ ଦୁଇଟା କଥା ତୁମେ ଆରାମସେ ବୁଝିପାରିଥିବ ମୋର ଯେତିକି ନଲେଜ୍। ଏବଂ ତୁମେ ଯଦି ଏଠି ଦେଖିବ ଯେଉଁଟା ରାଇଟ୍ ଆନ୍ସର 1 ଖୋଜିବ, ଏଠି ତାହେଲେ ହେଉଛି କ'ଣ ନା, ଜିଙ୍କଟା ତୁମର ଦେଇଛି, ଜିଙ୍କଟା ସଲଫେଟ୍କୁ ନେଇକି ଯାଉଛି, ତ ଏଠି ତୁମର ତୁମର ତୁମେ କହିପାରିବ ଏଠି ଯେଉଁ ଦେଇଛି, ତ ଏଠି ତୁମର କହିପାରିବ ଅକ୍ସିଜେନ୍ଟି, ସରି ଜିଙ୍କଟି ତୁମର ତୁମର ଅକ୍ସିଜେନ୍କୁ ନେଇକି ଯାଉଛି, ଯାହାଫଳରେ ରିଡ୍ୟୁସିଂ ହେଇଛି, ଅକ୍ସିଜେନ୍ ନେଇକି ଯାଇଛି, ରିଡ୍ୟୁସିଂ ହେଇଛି। ତ ରାଇଟ୍ ଆନ୍ସର ତୁମମାନଙ୍କର ସି ହେବ ରାଇଟ୍ ଆନ୍ସର। 1 କୋଶ୍ଚିନ୍ ସମସ୍ତେ ବୁଝିପାରିଲ, 2 କୋଶ୍ଚିନ୍ ଯିବା, ସମସ୍ତେ ରେଡି ଅଛ। 2 କୋଶ୍ଚିନ୍ ଦେଖନ୍ତୁ, ଦେଇଛି କି ତୁମର ହ୍ୱିଚ୍ ଆମଙ୍ଗ ଦ ଫଲୋଇଂ ଷ୍ଟେଟ୍ ଅଫ୍ ମ୍ୟାଟର ଇଜ୍ ପ୍ରେଜେଣ୍ଟ ଇନ୍ CFL ଲ୍ୟାମ୍ପସ। ଦେଖ ଟିକେ, CFL ଲ୍ୟାମ୍ପସରେ ତୁମେ ଦେଖିପାରିବ ତୁମର କାହାକୁ ବ୍ୟବହାର କରାଯାଏ, ତୁମେ କହିପାରିବ ସାର୍ ତୁମର ଯେଉଁ ରହିଛି ମର୍କ୍ୟୁରିକୁ ବ୍ୟବହାର କରାଯାଏ, ତା ସହିତ ଆର୍ଗନ୍କୁ ମଧ୍ୟ ବେଳେବେଳେ ବ୍ୟବହାର କରାଯାଏ, ଯେଉଁଟା ତୁମର ଫ୍ଲୋରିସେଣ୍ଟ ବା ଲାଇଟ୍ ଅଧିକା କରିବା ପାଇଁ, କଲର୍ଫୁଲ୍ ଲାଇଟ୍ କରିବା ପାଇଁ ଆର୍ଗନ୍, ସହିତ ହିଲିୟମ୍ ମଧ୍ୟ ବେଳେବେଳେ ବ୍ୟବହାର କରାଯାଏ, ଯେତେବେଳେ ଇନର୍ଟ ଗ୍ୟାସ୍କୁ ବ୍ୟବହାର କରାଯାଏ, ଏବଂ ଏଇଟା ସବୁ ପ୍ଲାଜମା ଆକାରରେ ବ୍ୟବହାର କରାଯାଏ। ନାହିଁ ନାହିଁ, ତୁମର ରାଇଟ୍ ଆନ୍ସର ପ୍ଲାଜମା ହେବ, ଲିକ୍ୱିଡ୍ ନା ତ ଗ୍ୟାସ୍ ନା ତ ତୁମର ରହିଛି ଯେଉଁ ସଲିଡ୍, ରାଇଟ୍ ଆନ୍ସର ପ୍ଲାଜମା। ତ ନେକ୍ସଟ କୋଶ୍ଚିନ୍ ଯିବା, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଦେଇଛି କି ହ୍ୱିଚ୍ ଆମଙ୍ଗ ଦ ଫଲୋଇଂ ଇଜ୍ ଏ ସ୍କାଲାର କ୍ୱାଣ୍ଟିଟି। ଦେଖ ଏଇ କୋଶ୍ଚିନ୍ଟା ତୁମର ଆସିବ, ଏ ବର୍ଷ ମଧ୍ୟ ତୁମର ଆସିପାରେ, ସ୍କାଲାର କ୍ୱାଣ୍ଟିଟି କାହାକୁ କହିବା,
ପ୍ରାୟ ସମସ୍ତେ ମଧ୍ୟ ଜାଣିଛ ସ୍କାଲାର କ୍ୱାଣ୍ଟିଟି ଭେକ୍ଟର କ୍ୱାଣ୍ଟିଟି କହିଲେ ପ୍ରାୟ ସମସ୍ତେ କହିପାରିବ। ସ୍କାଲାର କ୍ୱାଣ୍ଟିଟି କହିଲେ ପିଲାମାନେ ଯେଉଁ କ୍ୱାଣ୍ଟିଟିଟା ଯେଉଁ ଫିଜିକାଲ କ୍ୱାଣ୍ଟିଟିର ଯେଉଁ ଫିଜିକାଲ କ୍ୱାଣ୍ଟିଟିର ଯାହାକୁ ଯାହାର ପରିମାଣ ଥିବ କ୍ୱାଣ୍ଟିଟିର କ'ଣ ଥିବ ତାକୁ ଆମେ ମେଜରମେଣ୍ଟ କରିପାରୁଥିବା ଏବଂ ତା ସହିତ ତାକୁ ଆମେ କ'ଣ କରିପାରିବା ତାର ଡିରେକ୍ସନ୍ ଥିବ କ'ଣ ଥିବ ଡିରେକ୍ସନ୍ ଥିବ। ଯଦି ଦୁଇଟା ଯାକ ବୋଥ ଆମେ କରିପାରିବା ତାକୁ ଆମେ ଭେକ୍ଟର କ୍ୱାଣ୍ଟିଟି ବୋଲି କହିବା। ତାକୁ ଆମେ କ'ଣ କହିବା ମେଜରମେଣ୍ଟ କରିପାରିବା ସେ ଫିଜିକାଲ କ୍ୱାଣ୍ଟିଟିକୁ ଏବଂ ତାର ଡିରେକ୍ସନ୍ ଯଦି ଥିବ ତାକୁ ଆମେ କହିବା ଯେଉଁଟା ହେଉଛି ଭେକ୍ଟର କ୍ୱାଣ୍ଟିଟି। କିନ୍ତୁ ସ୍କାଲାର କ୍ୱାଣ୍ଟିଟିକୁ ଓନ୍ଲି ଆମେ ମେଜର କରିପାରିବା। ଯଦି ଆମେ ଲକ୍ଷ୍ୟ କରିବା ଭେଲୋସିଟିର ତୁମର ଥାଏ କ'ଣ ଭେଲୋସିଟି ଇଜ୍ ଇକ୍ୱାଲ୍ ଟୁ ତୁମର କ'ଣ ହେବ ଡିସପ୍ଲେସମେଣ୍ଟ ବାଇ ଟାଇମ୍ ହୁଏ ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଯେଉଁଥିପାଇଁ କି ଦେଖନ୍ତୁ ଡିସପ୍ଲେସମେଣ୍ଟ ଗୋଟେ ତୁମର ଡିରେକ୍ସନ୍ ତାର ଥାଏ ବିସ୍ଥାପନର ତ ଭେଲୋସିଟିଟା ତୁମର ଗୋଟେ ହେଇଯିବ ଭେକ୍ଟର କ୍ୱାଣ୍ଟିଟି। ସ୍ପିଡ୍ ପାଖକୁ ଯଦି ଯିବା ଏଇଟା ତୁମର ଡିଷ୍ଟାନ୍ସ ବାଇ ଟାଇମ୍ ହେବ ଡିଷ୍ଟାନ୍ସ ବାଇ ଟାଇମ୍ ଏଥିରେ କୌଣସି ତୁମର ଡିରେକ୍ସନ୍ ନାହିଁ ସ୍ପିଡ୍ ତ ଯେଉଁଥିପାଇଁ ଭି ତୁମର ବିଟା ତୁମର ରାଇଟ୍ ଆନ୍ସର ହେବ। ସ୍କାଲାର କ୍ୱାଣ୍ଟିଟି ପଚାରିଥିଲା ସ୍ପିଡ୍ ଇଜ୍ ଇକ୍ୱାଲ୍ ଟୁ ଗୋଟେ ତୁମର ହେଉଛି ସ୍କାଲାର କ୍ୱାଣ୍ଟିଟି। ତ ଯେଉଁଥିପାଇଁ ଦେଖ ଫୋର୍ସ ଏବଂ ଡି ତୁମର ଯେଉଁ ରହିଛି ଡିସପ୍ଲେସମେଣ୍ଟ ଏଗୁଡ଼ା ସବୁଯାକ ଭେକ୍ଟର କ୍ୱାଣ୍ଟିଟି ଅଣ୍ଡରରେ ଆସିବ। ନେକ୍ସଟ କ୍ୱେଶ୍ଚନ ଯିବା 3 ନମ୍ବର ପରେ 4 ନମ୍ବର କ୍ୱେଶ୍ଚନକୁ ଚାଲ। 4 ନମ୍ବର କ୍ୱେଶ୍ଚନ କହିଛି ବ୍ୟାକ୍ଟେରିଆଲ ସେଲ୍ ୱାଲ୍ ଇଜ୍ ମେଡ୍ ଅଫ୍ ଅଫ୍ ଡ୍ୟାସ୍। ଦେଖ ଏଇଟା ଯଦି ତୁମେ କ୍ଲାସ୍ରେ ପଢ଼ିବ ମୁଁ ତୁମମାନଙ୍କୁ କ୍ଲାସ୍ରେ ପଢ଼େଇବି ପିଲାମାନେ ବ୍ୟାକ୍ଟେରିଆଲ ବ୍ୟାକ୍ଟେରିଆଟା ଗୋଟେ ହେଉଛି ତୁମର କେଉଁ ଟାଇପ୍ର ସେଲ୍ସ ନା ଗୋଟେ ହେଉଛି ତୁମେ କହିପାରିବ ଆକୁ ହେଉଛି ପ୍ରୋକାରିଓଟିକ୍ ସେଲ୍ସ। କେଉଁ ଟାଇପ୍ର ସେଲ୍ସ ହିଁ ଗୋଟେ ପ୍ରୋକାରିଓଟିକ୍ ସେଲ୍ସ ଯାହାର ନ୍ୟୁକ୍ଲିୟସ୍ଟି ଏତେ ଡେଭଲପ୍ ନୁହେଁ ଏବଂ ପୁରୁଣା କାଳିଆ ନ୍ୟୁକ୍ଲିୟସ୍। କ୍ୟାରିଅନ୍ର ଅର୍ଥ କ'ଣ ନ୍ୟୁକ୍ଲିୟସ୍ ଏବଂ ପ୍ରୋର ଅର୍ଥ ପୁରୁଣା। କିନ୍ତୁ ଯଦି ଆମେ ୟୁକାରିଓଟିକ୍ ସହିତ ଦେଖିବା ୟୁକାରିଓଟିକ୍ଟା ହେଉଛି ତୁମର ଆଡ଼ଭାନ୍ସ ନ୍ୟୁକ୍ଲିୟସ୍ ଯାହା ପାଖରେ ଥାଏ ଯେମିତିକି ହାୟର ଆନିମଲ୍ସମାନଙ୍କ ପାଖରେ ହାୟର ପ୍ଲାଣ୍ଟସ୍ମାନଙ୍କ ପାଖରେ ତା ଅର୍ଥ ତୁମର ପ୍ରୋଟିଷ୍ଟାରୁ ଏଭବ୍ ଯେଉଁଗୁଡ଼ାକ କିଙ୍ଗଡମ୍ ଗୁଡ଼ା ରହିଲା ସେ ସବୁଯାକ ହେଉଛନ୍ତି ୟୁକାରିଓଟିକ୍। କିନ୍ତୁ ମୁନେରା ଅଣ୍ଡରରେ ଯେମିତି ବ୍ୟାକ୍ଟେରିଆ ହେରିକା ଆସୁଛନ୍ତି ଏଗୁଡ଼ା ସବୁ ପ୍ରୋକାରିଓଟିକ୍। ତ ଏଠି ତୁମେ ଜାଣିପାରିବ ଏଥିରେ ଯେଉଁ ସେଲ୍ ୱାଲ୍ଟି ତାର ଥାଏ ସେଟା ମ୍ୟୁରିନ୍ରେ ତିଆରି କେଉଁଥିରେ ତିଆରି ହେଇଥାଏ ସେଲ୍ ୱାଲ୍ଟି ମ୍ୟୁରେନ୍ରେ ତିଆରି ହେଇଥାଏ ମନେ ରଖିବ ପିଲାମାନେ ମ୍ୟୁରେନ୍। କିନ୍ତୁ ତମେ ଯଦି ଅଦର ଦେଖିବ ସେଲ୍ୟୁଲୋଜରେ ତିଆରି ହେଇଥାନ୍ତି। ତ ମନେ ରଖିବ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ଆମ କ୍ଲାସ୍ରେ ପିଲାମାନେ ପଢ଼େଇଛି ଯେଉଁମାନେ ମୋତେ ଦେଖୁଛନ୍ତି ମ୍ୟୁରେନ୍ ତୁମମାନଙ୍କ ରାଇଟ୍ ଆନ୍ସର ହେବ 4 ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା 4 ନମ୍ବର ପରେ 5 ନମ୍ବର କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ ଦେଇଛି କି ହୁଇଚ୍ ଆମଙ୍ଗ ଦ ଫଲୋଇଂ ପ୍ଲାଣ୍ଟ ହାଭ୍ ରେଟିକୁଲେଟେଡ୍ ଟାଇପ୍ ଅଫ୍ ଭେନେସନ୍ କଥା ପଚାରୁଛି। ଦେଖ ତୁମର ଆଡପ୍ଟେସନ୍ ପ୍ଲାଣ୍ଟ ଆଡପ୍ଟେସନ୍ କ୍ୱେଶ୍ଚନ ଆସି ତୁମର ମଧ୍ୟ ସିଲାବସରେ ଦେଇଛି। ଯଦି ଯାହାକୁ ନ ଆସି ମୋତେ କହିଲେ ମୁଁ ତୁମର କ୍ଲାସେସ୍ ମଧ୍ୟ ନେଇପାରିବି। କମେଣ୍ଟରେ ମୋତେ କୁହ ଯାହା ଦରକାର ତୁମେ କମେଣ୍ଟରେ କହିଲେ ମୁଁ ସେହି ହିସାବରେ ତୁମମାନଙ୍କ ପାଇଁ କ୍ଲାସେସ୍ ମଧ୍ୟ ନେଇପାରିବି। ଦେଖ ଟିକେ ଏଇଠି ତୁମେ ଦେଖ ଭେନେସନ୍ର ଅର୍ଥ ଯଦି ତୁମେ ଦେଖିବ ରେଟିକୁଲେଟେଡ୍ର ଅର୍ଥ କ'ଣ ନା ଅଙ୍କା ମଙ୍କା। ଦେଖ ତୁମେ ଯଦି ଦେଖିବ ତୁମମାନଙ୍କୁ କହିବି ଆନ୍ସର ସହିତ ରେଟିକୁଲେଟେଡ୍ ଭେନେସନ୍ କହିଲେ ପତ୍ର ଯେଉଁ ସିରା ଥାଏ ପତ୍ରର ଭେନେସନ୍ କହିଲେ କ'ଣ ଯେଉଁ ସିରା ତୁମର ଯାଇଛି ସିରା ଯେଉଁ ଯାଇଛି ଚାରିଆଡ଼କୁ ଯାଇଛି ପତ୍ର ତୁମେ ଲକ୍ଷ୍ୟ କରିବ ଭେନ୍ସ ଇନ୍ ଦିସ୍ କେସ୍ ଆର୍ ଆରେଞ୍ଜ ଅନ୍ ନେଟୱର୍କ ଅଫ୍ ୱେବ୍ ଲାଇକ୍ ଷ୍ଟ୍ରକ୍ଚର ଅନୁସାରେ ପୁରା ୱେବ୍ ଲାଇକ୍ ବଙ୍କା ଟଙ୍କା ଦେଖିକି ଯାଇଥାଏ ସେଟା ରେଟିକୁଲେଟେଡ୍ ଭେନେସନ୍ କହନ୍ତି। ଯେଉଁଠିକି ଯଦି ଆମେ ଦେଖିବା ପାରାଲାଲ ଭେନେସନ୍ କେସ୍ରେ ତ ସେଠି ତୁମର ଭେନ୍ସ ରନ୍ ପାରାଲାଲି ତା ଅର୍ଥ ଯଦି ଗୋଟେ ଯାଇଛି ତା ତଳେ ପାରାଲାଲି ପାରାଲାଲି ଯାଇଥିବ ତୁମର ଭେନ୍ ଗୁଡ଼ା। ତ ବୁଝିପାରିଲ ପାରାଲାଲ ଭେନେସନ୍ କ'ଣ ରେଟିକୁଲେଟେଡ୍ ଭେନ୍ସ କ'ଣ। ତ ଦେଖ ଟିକେ ଏଇଠି ମଧ୍ୟ ଆଉ ଗୋଟେ କ୍ୱେଶ୍ଚିନ୍ ତଳକୁ ଦେଇଛି ପିଲାମାନେ ଯେତେକ ରେଟିକୁଲେଟେଡ୍ ଭେନେସନ୍ ସେଠି ଦେଖାଯାଏ କେଉଁଠି ଡାଇକଟିଲଡନ୍ ପ୍ଲାଣ୍ଟସ୍ରେ ଦେଖାଯାଏ। ଏଇଟା ମଧ୍ୟ ଆଉ ଗୋଟେ କ୍ୱେଶ୍ଚିନ୍ ତୁମ ତଳେ ମଧ୍ୟ ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ଅଛି ସେଇଟା ବି ଏଇଠି ତୁମର 2ଟା କ୍ୱେଶ୍ଚିନ୍ ହେଇଗଲା ଏଇ କ୍ୱେଶ୍ଚିନ୍ ଗୋଟେ ତଥ୍ୟରୁ ଏଇଠି ମୋଷ୍ଟଲି ଫାଉଣ୍ଡ ଇନ୍ ଦ ମନୋକଟିଲଡନ୍ ପ୍ଲାଣ୍ଟସ୍। ପାରାଲାଲ ଭେନେସନ୍ ମନୋକଟ୍ସ ରେଟିକୁଲେଟେଡ୍ ଭେନେସନ୍ ଡାଇକଟିଲଡନ୍ସ ତ ଡାଇକଟିଲଡନ୍ସ ପ୍ଲାଣ୍ଟସ୍। ଦେଖ ଟିକେ ତମେ ଯଦି କ୍ଲାସେସ୍ ଭଲ ଲାଗୁଛି ଲାଇକ୍ ଖଣ୍ଡେ କରିଦେଉଥିବ କ୍ଲାସ୍କୁ ପିଲାମାନେ ଯାହାଦ୍ୱାରା ତୁମମାନଙ୍କୁ ଏଇ କ୍ଲାସେସ୍ରେ ଏଇ ଚ୍ୟାନେଲ୍ ତୁମମାନଙ୍କୁ ବେନିଫିଟ୍ ମିଳିବ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ ପିଲାମାନେ। ତ ରାଇଟ୍ ଆନ୍ସର ଦେଖ ତୁମର ଏଇଠି କ'ଣ ହେଇଯିବ ରାଇଟ୍ ଆନ୍ସର ତୁମେ ଦେଖିବ ତ ରାଇଟ୍ ଆନ୍ସର ତୁମମାନଙ୍କର ଆସିଯିବ କ'ଣ ଦେଇଥିଲା କ'ଣଟା ରେଟିକୁଲେଟେଡ୍ ଟାଇପ୍ ଅଫ୍ ଭେନେସନ୍ କାହାର ଦେଖାଯାଏ। ବାନାନାର ଦେଖ ତୁମର ପାରାଲାଲ ଆସିବ ଗ୍ରାସ୍ର ତୁମର ପାରାଲାଲ ଆସିବ ହ୍ୱିଟ୍ର ତୁମର ପାରାଲାଲ ଆସିବ କିନ୍ତୁ ନିମ୍ ଯେଉଁ ରହିଛି ଏଠି ରେଟିକୁଲେଟେଡ୍ ଟାଇପ୍ର ଆସିବ କାହିଁକି କାରଣ ନିମ୍ଟା ଗୋଟେ ଡାଇକଟିଲଡନ୍ ପ୍ଲାଣ୍ଟ ଅଣ୍ଡରରେ ଆସୁଛି। ତ ରାଇଟ୍ ଆନ୍ସର 5 ନମ୍ବର ଏ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା ତୁମେ ଏଠି ପିକ୍ଚର ଦେଖି ଆଉ ମଧ୍ୟ ତୁମେ ନଲେଜ୍ ନେଇପାରିବ। 6 ନମ୍ବର କ୍ୱେଶ୍ଚନକୁ ଯିବା ଦେଇଛି ହ୍ୱାଟ୍ ଇଜ୍ ଦ ଚେଞ୍ଜ ଇଜ୍ ଚେଞ୍ଜ ଇଜ୍ ଅକ୍ସିଡେସନ୍ ନମ୍ବର ଅଫ୍ KMnO4 ୱେନ୍ ୟୁଜ୍ ଆଜ୍ ଅକ୍ସିଡାଣ୍ଟ ଇନ୍ ଏସିଡିକ୍ ମିଡିୟମ୍ରେ। ଦେଖ ଟିକେ ଏସିଡିକ୍ ମିଡିୟମ୍ରେ ଯେତେବେଳେ ବ୍ୟବହାର ହେଉଛି KMnO4ଟା ସେଠି ସେ ରିଡ୍ୟୁସ୍ ହେଉଛି ୱିଥ୍ ଅକ୍ଜାଲିକ୍ ଏସିଡ୍ ସହ ଦେଖିବା ଏସିଡିକ୍ ସଲ୍ୟୁସନ୍ରେ ତ ଯେଉଁଟା ତାର +7 ଥାଏ ସେଟା କନ୍ଭର୍ଟେଡ୍ ହେଇକି +2କୁ ପଳେଇ ଆସେ ତାର ଚେଞ୍ଜେସ୍ ହେଇକି କିଏ ମାଙ୍ଗାନିଜ୍ଟା। ତ ଏଠି ତୁମେ ଦେଖ ତୁମର -5 ଆସୁଛି ବା ରିଡ୍ୟୁସ୍ଡ ହେଉଛି 5 ତ ରାଇଟ୍ ଆନ୍ସର ତୁମମାନଙ୍କର 5 ହେବ ରିଡ୍ୟୁସ୍ଡ ବାଇ 5 ହେବ ରାଇଟ୍ ଆନ୍ସର KMnO4। ନେକ୍ସଟ କ୍ୱେଶ୍ଚନ ଯାଅ 6 ନମ୍ବର ପରେ 7 ନମ୍ବର କ୍ୱେଶ୍ଚନକୁ ଯିବା ଦେଇଛି ହ୍ୱାଟ୍ ୱିଲ୍ ଦ କରେକ୍ଟ ଆରେଞ୍ଜମେଣ୍ଟ ଅଫ୍ ଇନକ୍ରିଜିଂ ଭେପର ପ୍ରେସର କଥା କହୁଛି।
ଦେଖ ଟିକେ, ମୁଁ ତମକୁ ଡିଟେଲ୍ସରେ କହିବାକୁ ଚାହେଁ, ଯଦି ତୁମେ ସମସ୍ତେ ମୋ ଧୈର୍ଯ୍ୟର ସହିତ ମୋ କଥା ଶୁଣିବାକୁ ଚାହିଁବ, ଏଠି ଦେଇଛି ସଲ୍ୟୁସନ୍ ଦେଇଛି, ଦେଖ ଟିକେ, ଭେପର୍ ପ୍ରେସର୍ କଥା ପଚାରିଛି, ତିନୋଟି ଦେଇଛି ତୁମର କାହା କାହା ବିଷୟରେ, ଡାଇଇଥାଇଲ୍ ଇଥର କଥା ଦେଇଛି, ଇଥାନଲ୍ କଥା ଦେଇଛି, ୱାଟର କଥା ଦେଇଛି, ଏ ତିନିଟା ଭିତରେ ଯଦି ଆମେ ଲକ୍ଷ୍ୟ କରିବା, ପଚାରିଛି କି କାହାର ଭେପର୍ ପ୍ରେସର୍ଟି ଇନକ୍ରିଜିଂ ହେଇ ହେଇଯାଉଛି, କାହାର କମ୍ ତାଠାରୁ, କାହାର ଅଧିକା ତାଠାରୁ, ପୁରା ଅଧିକା କାହାର, ତୁମକୁ ଯଦି ୱିଥ୍ ଆନ୍ସର୍ ତୁମକୁ କହିବି ପିଲାମାନେ, ୱିଥ୍ ଆନ୍ସର୍ ଡାଇଇଥାଇଲ୍ ଇଥର କ'ଣ ହୁଏ ତାର ଡିଟେଲ୍ସ ଦେଇଛି, ତାର ଯେଉଁ ଫୋର୍ସ ଥାଏ, ଆଟ୍ରାକ୍ସନ୍ ଅଫ୍ ଫୋର୍ସ ଥାଏ, ତ ସେଇଠି ତୁମର କ'ଣ ହୁଏ ନା, ମଲିକୁଲ୍ସ ଇଜ୍ ଦ ଲାର୍ଜେଷ୍ଟ ଅଫ୍ ଦ ଫୋର୍ ଅଣ୍ଡର କନ୍ସିଡରେସନ୍, ତାଙ୍କର ଯେଉଁ ମଲିକୁଲ୍ସ ଗୁଡ଼ା ଥାଏ ବଡ଼ ଥାଏ, ଇଟ୍ସ ଯେଉଁ ଇଣ୍ଟର ମଲିକୁଲାର ଫୋର୍ସେସ୍ ଥାଏ କାହା ଭିତରେ, ଡାଇଇଥାଇଲ୍ ଇଥର ଭିତରେ ୱିକେଷ୍ଟ ଥାଏ, ବୁଝ ପିଲାମାନେ, ଇଣ୍ଟର ମଲିକୁଲାର ଯେହେତୁ ବଡ଼ ବଡ଼ ମଲିକୁଲ୍ସ ଥାନ୍ତି କାହା ପାଖରେ, ଡାଇଇଥାଇଲ୍ ଇଥର ପାଖରେ, ତାର ଯେଉଁ ଇଣ୍ଟର ମଲିକୁଲାର ଫୋର୍ସେସ୍ ଅଛି ତ ୱିକେଷ୍ଟ ଥାଏ, ଆଜ୍ ଏ ରେଜଲ୍ଟ ମଲିକୁଲ୍ସ ମୋଷ୍ଟ ରେଡିଲି ଏସ୍କେପ୍ ହେଇଯାନ୍ତି, ତ ଯେହେତୁ ତା ଦେହରେ ଯଦି ପ୍ରେସର ଦିଆଯିବ ବା ହିଟ୍ ଦିଆଯିବ, ତ ସେମାନେ ସାଙ୍ଗେ ସାଙ୍ଗେ ଏସ୍କେପ୍ ହେବାକୁ ଚେଷ୍ଟା କରିବେ, ତ ଯେଉଁଥିପାଇଁ କି ହାଇଏଷ୍ଟ ୱାଟର ତମର ଯେଉଁ ଭେପର୍ ପ୍ରେସର ତାଙ୍କ ପାଖରେ ଦେଖାଯାଏ, ତ ଯେଉଁଟା କ'ଣ ରାଇଟ୍ ଆନ୍ସର୍, ହାଇଏଷ୍ଟ ହେଲା ଡାଇଇଥାଇଲ୍ ଇଥର, ଯଦି ତାଠାରୁ ଆମେ ତଳକୁ ଆସିବା ଇଥାନଲ୍ କେସ୍ରେ ଡିଟେଲ୍ସ ଲେଖା ହେଇଛି, ୱାଟର କେସ୍ ପାଖକୁ ଯିବା ଆର ଲିଷ୍ଟ ଥାଏ, ତ ସେଇ ହିସାବରେ ଯଦି ମୁଁ ତମମାନଙ୍କୁ ଆନ୍ସର୍ଟା ଭଲସେ ଦେଇପାରୁଛି, ତମମାନଙ୍କୁ ଭଲ ଲାଗିଛି କୋଶ୍ଚିନ୍ଟି ପିଲାମାନେ, ତ ରାଇଟ୍ ଆନ୍ସର୍ କେଉଁଠି ଯିବା, ବି ପାଖକୁ ଯିବା, ସବୁଠାରୁ କମ୍ ୱାଟର, ତାପରେ ଇଥାନଲ, ତାପରେ ଡାଇଇଥାଇଲ୍ ଇଥର ହବ ରାଇଟ୍ ଆନ୍ସର, ୱାଟର ୱାଟର ପ୍ରେସରଟା, ଭେପର ପ୍ରେସରଟି କାହାର ଅଧିକା ହବ, ଭେପର ପ୍ରେସରଟି ଡାଇଇଥାଇଲ୍ ଇଥର, ସେକେଣ୍ଡ ମିଡିଲ୍ ଇଥାନଲ, ତାପରେ ଆସିବ ୱାଟର। ନେକ୍ସଟ ଯିବା 7 ନମ୍ବର ପରେ 8 ନମ୍ବର କୋଶ୍ଚିନ୍କୁ ଯିବା, 8 ନମ୍ବର କୋଶ୍ଚିନ୍ ତୁମମାନେ ମୁଁ ୱେଇଟ୍ କରିଛି, ମୁମେଣ୍ଟମ୍ କଥା ପଚାରୁଛି, ସହଜ କୋଶ୍ଚିନ୍, ମୁମେଣ୍ଟମ୍ ତୁମର ସହଜ, ତୁମେ ପ୍ରାୟ ସମସ୍ତେ ଜାଣିଛ, ପି ଇଜ୍ ଇକ୍ୱାଲ୍ ଟୁ ଏମ୍ ଭି ଆକାରରେ ଡିନୋଟ୍ କରାଯାଏ, ପି ଇଜ୍ ଇକ୍ୱାଲ୍ କ'ଣ ହବ, ଏମ୍ ଭି ମାସ୍ ଇଣ୍ଟୁ ଭେଲୋସିଟି, ତ ଏଠି ଅଲରେଡି ମାସ୍ ଦେଇଦେଇଛି, ତୁମର ପଚାରିଛି ଡେଫିନେସନ୍ କୋଶ୍ଚିନ୍ ପଚାରିଛି ପିଲାମାନେ, ତ ଏଇଟା ଆରାମସେ ତୁମର ଭେଲୋସିଟି ହବ ସେକେଣ୍ଡଟା, ତ ରାଇଟ୍ ଆନ୍ସର୍ କ'ଣ, ଯେଉଁଟା ମୁମେଣ୍ଟମ୍ର ମାସ୍ ଇଣ୍ଟୁ ଭେଲୋସିଟି, ଗୋଟେ ଭେକ୍ଟର କ୍ୱାଣ୍ଟିଟି ମନେ ରଖିବ, ଭେକ୍ଟର କ୍ୱାଣ୍ଟିଟି ତାର ୟୁନିଟ୍ ଯଦି ତୁମମାନଙ୍କୁ ପଚାରେ, ଏଠି ଦେଖ ତୁମର ହେଇଯିବ କେତେ ନା କେଜି, ଏବଂ ଭେଲୋସିଟି ହବ ମିଟର ପର୍ ସେକେଣ୍ଡ, କ'ଣ ହବ ମିଟର ପର୍ ସେକେଣ୍ଡ ହବ ରାଇଟ୍ ଆନ୍ସର। ତାପରେ ନେକ୍ସଟ ଯିବା 8 ନମ୍ବର ପରେ 9 ନମ୍ବର କୋଶ୍ଚିନ୍କୁ, ଚାଲ କ'ଣ ଦେଇଛି ଦେଖ, 9 ନମ୍ବର କୋଶ୍ଚିନ୍, ଦ ପ୍ରୋସିଜିଓର ଇନ୍ ହ୍ୱିଚ୍ ଆମିନୋ ଟିକ୍ ଇଜ୍ ରିମୁଭ୍ଡ ଫ୍ରମ୍ ଦ ୟୁଟେରସ୍, ଦେଖ ଟିକେ ତୁମର ମାଆଙ୍କ ପେଟରେ ଆମର ଯେଉଁ ୟୁଟେରସ୍ ଅଛି, ପିଲା ଯେଉଁଠି ବଢ଼େ, ତ ସେଠି ଗୋଟେ ଲିକ୍ୱିଡ୍ ଥାଏ ଯାହାକୁ ଆମେ କହନ୍ତି, ତାକୁ ଆମିନୋଟିକ୍ କହନ୍ତି, ତ ଯେଉଁ ୱାଟର ପାଇଁକି ବା ଲିକ୍ୱିଡ୍ ପାଇଁକି କ'ଣ ହୁଏ, ତ ତୁମର ଯେଉଁ ଖାଦ୍ୟ ଯେଉଁଟାକ ମିଳେ ପିଲାକୁ ମିଳେ, ତ ସେଗୁଡ଼ାକ ତାକୁ ହେଲ୍ପ କରେ, ତ ଯେଉଁଟା ଗଲା ଆମିନୋଟିକ୍ ଫ୍ଲୁଇଡ୍ ବୋଲି କହନ୍ତି। ତାର ଯେଉଁ ଟେଷ୍ଟିଂ ପାଇଁ ପଚାରୁଛି, ଟ୍ରିଟମେଣ୍ଟ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାକୁ ଆମେ କ'ଣ କହିବା, ବା କେଉଁ ଟାଇପ୍ର ଟ୍ରିଟମେଣ୍ଟ କହିବା, ତୁମେ ତ ଆରାମସେ ଆନ୍ସର୍ କହିଦେବ, ସାର୍ କ'ଣ ହବ, ବି ହବ ଆମର ରାଇଟ୍ ଆନ୍ସର, କାହିଁକି ଆମିନୋସେଣ୍ଟେସିସ୍ ଗୋଟେ ୱାର୍ଡ ଅଛି, ଯେଉଁଟା ଅଦର ଯେଉଁ ରହିଛି, ୱାଇଡାଲ୍ ଟେଷ୍ଟଟା ତୁମର ମ୍ୟାଲେରିଆ ପାଇଁ କରାଯାଉଛି, ୱାଇଡାଲ୍ ଟେଷ୍ଟଟା କାହା ପାଇଁ ମ୍ୟାଲେରିଆ ପାଇଁ କରାଯାଉଛି, ତୁମର ସେଥିପାଇଁ ଟାଇଫଏଡ୍ ପାଇଁ ମଧ୍ୟ ବେଳେବେଳେ କରାଯାଏ, ତ ସେଇଟା କେବେ ହବ ନାହିଁ, ପ୍ଲୁରାଲ୍ ଫ୍ଲୁଇଡ୍ ଟେଷ୍ଟ କରାଯାଏ ନାହିଁ, ବା ସିଫିଲ୍ସ ଟେଷ୍ଟ ଗୋଟେ ଅଲଗା ରୋଗ, ତା ସହିତ କିଛି କନେକ୍ସନ୍ ନାହିଁ, ତ ରାଇଟ୍ ଆନ୍ସର ତୁମମାନଙ୍କର 9 ନମ୍ବର ବି ହବ ପିଲାମାନେ ରାଇଟ୍ ଆନ୍ସର। 10 ନମ୍ବର କୋଶ୍ଚିନ୍ ଯିବା, ହୁ ଆମଙ୍ଗ ଦ ଫଲୋଇଂ କନ୍କ୍ଲୁଡେଡ୍ ଦ୍ୟାଟ୍ ଅଲ୍ ସେଲ୍ସ ଆରାଇଜ୍ ଫ୍ରମ୍ ଦ ପ୍ରି ଏକ୍ଜିଷ୍ଟିଂ ସେଲ୍, ଇଏ ବି ମଧ୍ୟ ତୁମର ସେଲ୍ ଚାପ୍ଟରରୁ ଆସି କୋଶ୍ଚିନ୍, ଏଇ କୋଶ୍ଚିନ୍ ମଧ୍ୟ ମୁଁ କ୍ଲାସ୍ରେ ପଢ଼େଇଛି ପିଲାମାନେ, ସେଲ୍ଟିର ସେଲ୍ ଥିଓରି ପାଖକୁ ଯଦି ଆମେ ଯିବା, ଯେଉଁ ସେଲ୍ ଥିଓରି ଯେଉଁ ତୁମର ଦେଇଥିଲେ ସ୍କ୍ୱାଲଡନ୍ ଏବଂ ସ୍ୱାନ୍, ତ 2 ଜଣ ଦେଇଥିଲେ, ତ 1939ରେ ତୁମର ଦେଇଥିଲେ, ତ ଏଠି ଯଦି ଆମେ ଦେଖିବା, ସେଠି ତୁମର ଭିର୍ଚୋଉ କହିଥିଲେ, ରଡଲ୍ ଭିର୍ଚୋଉ, ସେ କହିଥିଲେ କି ଯେଉଁ ସେଲ୍ ଗୁଡ଼ାକ ରହିଛି ସେଇଟା ପ୍ରି ଏକ୍ଜିଷ୍ଟିଂ ସେଲ୍ରୁ ତିଆରି ହେଇଥାଏ, ବା ପୁରୁଣା ସେଲ୍ରୁ ଇଭଲ୍ୟୁଟେଡ୍ ହେଇ ହେଇ ତିଆରି ହୁଏ, ଯେଉଁଟା ରାଇଟ୍ ଆନ୍ସର 10 ନମ୍ବର ତୁମମାନଙ୍କର ଡି ହବ। ନେକ୍ସଟ ଯିବା 10 ନମ୍ବର 11 ନମ୍ବର କୋଶ୍ଚିନ୍ ପିଲାମାନେ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ ଟ୍ରୁ ୱିଥ୍ ରେଫରେନ୍ସ ଟୁ ଦ ମନୋକଟ୍ସ। ଦେଖ ମୁଁ ଏଇ କୋଶ୍ଚିନ୍ଟା ଆଗରୁ କହିସାରିଛି, ଉପରେ କହିସାରିଛି, ତୁମମାନେ ଦେଖିଥିବ, ହଁ ଯେଉଁମାନେ ଏତେ 11 ନମ୍ବର ଯାଏ ଆସୁଛନ୍ତି, ବହୁତ ବହୁତ ଦିଲ୍ସେ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ, ଚ୍ୟାନେଲ୍କୁ ଲାଇକ୍ କରିଦେବ ପିଲାମାନେ, ଏବଂ କହିବି ସମସ୍ତଙ୍କୁ ଯଦି ଏଇ ଚ୍ୟାନେଲ୍ର ଲିଙ୍କ୍କୁ ନେଇକି ଷ୍ଟାଟସ୍ରେ ରଖୁଛ, ତ ଅଲଗା ପିଲାମାନେ ମଧ୍ୟ ବେନିଫିଟ୍ ପାଇବେ, ଗୋଟେ ଦିନ ମୋ ପାଇଁକି ଡେଡିକେଟ୍ କର ପିଲାମାନେ, ଏଇ ଯେଉଁ କ୍ଲାସେସ୍ର ଗୋଟେ ଲିଙ୍କ୍ ନେଇ ତୁମର ଷ୍ଟାଟସ୍ରେ ରଖ, ପିଲାମାନେ ଅଲଗା ପିଲାମାନେ ମଧ୍ୟ ବେନିଫିଟ୍ ପାଆନ୍ତୁ। ଦେଖ ଟିକେ ମୁଁ ତୁମମାନଙ୍କୁ କ୍ଲାସ୍ରେ କହିଦେଇଥିଲି, ପାରାଲାଲ୍ ଭେନେସନ୍ କଥା ଯଦି ପଚାରିବ ମନୋକଟ୍ସ ହବ, ରାଇଟ୍ ଆନ୍ସର ଦେଖ ଟିକେ ଷ୍ଟେଟମେଣ୍ଟ ଟ୍ରୁ କଥା ପଚାରିଛି, ତ ଦେଖ ଟିକେ ମନୋକଟ୍ ଲିପ୍ସ ହାଫ୍ ପାରାଲାଲ୍ ଭେନେସନ୍, ଦେଖିଲ ଗୋଟେ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଆନ୍ସର ଦେଇଥିଲି, 2ଟା କୋଶ୍ଚିନ୍ ତା ଦେହରୁ ହେଇଗଲା ଆମର, 11 ନମ୍ବର ବି ଆମର ରାଇଟ୍ ଆନ୍ସର ହବ, ଯେଉଁଟା ଉପରେ ମୁଁ ତୁମମାନଙ୍କୁ କହିଥିଲି, କ୍ଲାରିଫାଇ କରିଥିଲି। ଦେଖ ଏଇଠି ତୁମମାନଙ୍କୁ ମଧ୍ୟ ପିକ୍ଚର ଦେଖିପାରିବ, ଡାଇକଟ୍ରେ ଦେଖ ଟିକେ ଯେଉଁ ଭେନେସନ୍ ଅଛି, ୱେବ୍ ଆକାରରେ ଅଛି, ତୁମେ କହିପାରିବ, ଯେଉଁଟା କହୁଛି ତୁମର ଭେଣ୍ଟି, ତୁମର ରେଟିକୁଲେଟେଡ୍ ଭେନେସନ୍ କହନ୍ତି, ଏବଂ ପାରାଲାଲ୍ ଭେନେସନ୍ ମନୋକଟ୍ ଲିପ୍ରେ ଦେଖାଯାଏ। ନେକ୍ସଟ କୋଶ୍ଚିନ୍ ଯିବା, ତୁମର ଯେଉଁ ଦେଇଛି 12 ନମ୍ବର କୋଶ୍ଚିନ୍ କି, ହଁ ଏଇ କୋଶ୍ଚିନ୍ 12 ନମ୍ବର କୋଶ୍ଚିନ୍ଟା ମୁଁ ତୁମମାନଙ୍କ ପାଇଁ ଛାଡ଼ୁଛି, ତୁମେ ଯାହାକୁ ଆସୁଛି କରିକି ମୋତେ କହିପାରିବ କମେଣ୍ଟରେ ରାଇଟ୍ ଆନ୍ସର କ'ଣ ହବ, ଯାହାର କମ୍ପ୍ଲିଟ୍ ଆନ୍ସର ମୋ ପାଖରେ ବର୍ତ୍ତମାନ ସୁଦ୍ଧା ମୁଁ କହିପାରିବି ନାହିଁ, ବା ଭୁଲ୍ ଇନ୍ଫର୍ମେସନ୍ ଦେବାକୁ ଚାହୁଁନାହିଁ, ଯିଏ ଜାଣିଛନ୍ତି ମୋତେ କମେଣ୍ଟରେ
କୁହନ୍ତୁ ନେକ୍ସଟ କୋଶ୍ଚିନ୍ ଯିବା 12 ନମ୍ବର ପରେ 13 ନମ୍ବର କୋଶ୍ଚିନ୍କୁ ଆସନ୍ତୁ। ଗୋଟେ ରାଇଫଲ ଦେଇଛି, ଦେଖ ଟିକେ ଏଇ କୋଶ୍ଚିନ୍ଟା ତୁମର କେତେ ବଢ଼ିଆ ସେ ଆମେ ସିମ୍ପ୍ଲିଫାଏ କରିବା। ଗୋଟେ ରାଇଫଲ ଦେଇଛି ଯାହାର ବୁଲେଟ୍ ମଧ୍ୟ ରହିଛି, ତ ବୁଲେଟ୍ର ମାସ୍ ଦେଇଛି 25 ଗ୍ରାମ, ତ ସେଇ ହିସାବରେ ଭେଲୋସିଟି ତାର ଦେଇଛି, ଯେଉଁଟା ରାଇଫଲର ଭେଲୋସିଟି ଯେଉଁ ତୁମର ଯେଉଁ ବୁଲେଟ୍ ଯିବ ସ୍ପିଡ଼ରେ 1600 ମିଟର ପର୍ ସେକେଣ୍ଡ ଦେଇଛି ସ୍ପିଡ଼ରେ ଯାଉଛି। ତ ସେଇ ହିସାବରେ ଯେଉଁ ମ୍ୟାନ୍ଟି ହୋଲ୍ଡ କରିଛି ଯେଉଁ ବନ୍ଧୁକଟାକୁ, ତାର ମ୍ୟାକ୍ସିମମ୍ ଫୋର୍ସ ହେଉଛି କେତେ 160 ନ୍ୟୁଟନ୍ କାହାର, ଯେଉଁ ବନ୍ଧୁକ ଧରିଛି। ଠିକ୍ ଅଛି, ତ ଏଠି ପଚାରିଛି ହାଉ ମେନି ବୁଲେଟ୍ସ କ୍ୟାନ୍ ବି ଫାୟାର୍ ସେକେଣ୍ଡ ଆଟ୍ ଦ ମୋଷ୍ଟ, କେତେ ଗୋଟେ ମୋଷ୍ଟ ଗୋଟେ ସେକେଣ୍ଡରେ କେତେଟା ବୁଲେଟ୍ ଯାଇପାରିବ ଯଦି 160 ନ୍ୟୁଟନ୍ର ଫୋର୍ସ ଥାଏ। ତ ଏ ଫିଜିକାଲ୍ ଟୁ କ'ଣ ହେବ ପିଲାମାନେ, ଏ ଫିଜିକାଲ୍ ତୁମେ ଜାଣିଛ ମାସ୍ ଇନ୍ଟୁ ଆକ୍ସିଲରେସନ୍। ତ ଯଦି ଆମେ ଏନ୍ଟା ନେବା, ଏନ୍ ନମ୍ବର ଅଫ୍ ତୁମର ଯାଇପାରିବ ବୁଲେଟ୍ ଯାଇପାରିବ, ଯେଉଁଟାକୁ ଆମେ କଳ୍ପନା କଲେ ଆମେ ଜାଣିନେ କେତେଟା ଯିବ, ତ କେତେଟା ଯାଇପାରିବ ସେଇ ଫୋର୍ସରେ ଯଦି ଆମେ ଏନ୍ଟାକୁ ଗୁଣିବା କେତେଟା ଯାଇପାରିବ ବୋଲି ଆମେ ଦେଖିବା, ତାହେଲେ ଖାଲି ମୂଲ୍ୟ ପୁଟ୍ କରିଦେଲେ ଏମ୍ ଏ ଏନ୍ ହେଇଗଲା। ଫୋର୍ସ ତୁମେ ଜାଣିଛ 160 ଦେଇଛି ତୁମର କୋଶ୍ଚିନ୍ ଏକ୍ଜାମ୍ରେ, ତା ସହିତ ମାସ୍ ତୁମକୁ ଦେଇଛି 25 ଗ୍ରାମ, 25 ଗ୍ରାମଟା ଆମେ କେତେ ଲେଖିପାରିବା, ତ ଏଇଟା ଆମେ କେଜିରେ କନ୍ଭର୍ଟ କରିବାକୁ ପଡ଼ିବ, 0.025 ଲେଖିପାରିବା ଇଣ୍ଟୁ ତୁମର ଯେଉଁ ଦେଇଛି ଆଉ କ'ଣ ଦେଇଛି ଆକ୍ସିଲରେସନ୍, ହଁ ମାସ୍ ଇଣ୍ଟୁ ଆକ୍ସିଲରେସନ୍ ଦେଇଛି ବା ଭେଲୋସିଟି ଯେଉଁଟା ଦେଇଛି ତୁମର, ଏଇଟା ହେଉଛି 1600 ପିଲାମାନେ 1600, ଏବଂ ଏଇଟା ଏନ୍ଟା ତୁମମାନଙ୍କୁ ବାହାର କରିବାକୁ ଦେଇଛି। ତ ଏନ୍ଟା ଇଜିକ୍ୱାଲ୍ ଟୁ କେତେ ହେଇଯିବ, ଏନ୍ଟା ଏଇଠି ଏନ୍ ରହିଲା ସେପଟକୁ ପଳେଇବ ସବୁଯାକ, 160 ଡିଭାଇଡେଡ୍ ବାଇ ତୁମର କେତେ ହେଇଯିବ, ଏଇଠି ଯେଉଁ ଦେଇଛି 0.025 ଇଣ୍ଟୁ ତୁମର 1600, ନା ନାଇଁ ଏତିକି ହେବ, ଆକୁ ତୁମେ କାଲକୁଲେସନ୍ ଆରାମସେ କରିପାରିବ। ଯାହାର ଆନ୍ସର୍ ତୁମର ଦେଖ 0.25ଟା ଯଦି ଆମେ କନଭର୍ଟ କରିବା ନର୍ମାଲରେ ଉପରକୁ ପଳେଇବ କେତେ 1000 ପଳେଇବ, 1000 ଯଦି ଉପରକୁ ପଳେଇବ ତଳେ 25ରେ କନଭର୍ଟ ହେଇଯିବ 0.25, ଏବଂ ଯଦି ଆମେ କାଲକୁଲେସନ୍ କରିବା ଦେଖ 1600କୁ 160କୁ 1600ରେ କାଟିବା 10 ଆସିବ, ଏବଂ ଯଦି ଆମେ ଦେଖିବା 10କୁ 0କୁ 0 କାଟିଦେବା ଉପରେ ରହିଲା କେତେ ତୁମର, ରହିଲା ତୁମର 100 ତଳେ ରହିଲା 25, 25 14, ତ 4 ଆମର ରାଇଟ୍ ଆନ୍ସର୍ ହେଇଯିବ, 4ଟା ଯିବ ତୁମର ଗୁଳି ଯାଇପାରିବ ଗୋଟେ ସେକେଣ୍ଡରେ ମ୍ୟାକ୍ସିମମ୍, ତ ରାଇଟ୍ ଆନ୍ସର୍ 13 ନମ୍ବର C ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ ଯଦି କ୍ଲାସେସ୍ ଭଲ ଲାଗୁଛି ତୁମମାନଙ୍କୁ କମ୍ପ୍ଲିଟଲି ଦେଖୁଛନ୍ତି। ତ ପୋର୍ସନ୍ ଅଫ୍ ଦ DNA କଥା ପଚାରୁଛି, ଡବଲ୍ ହେଲିକ୍ସ ଗୋଟେ ରହିଛି ତୁମେ ଜାଣିଛ, ଯେଉଁଟା ତୁମର କାହାର DNAର ଷ୍ଟ୍ରକ୍ଚର ଯାହାକୁ ଦେଇଥିଲେ ତୁମର କି ଡବଲ୍ ହେଲିକାଲ୍ ଷ୍ଟ୍ରକ୍ଚର ତୁମର ୱାଟସନ୍ ଆଣ୍ଡ କ୍ରିକ୍ ଦେଇଥିଲେ, ଯେଉଁ ଯେଉଁ ଚିତ୍ରଟି ତୁମେ ଦେଖିପାରିବ। ତ ଦ୍ୟାଟ୍ ପ୍ରୋଭାଇଡ୍ ଷ୍ଟ୍ରକ୍ଚରାଲ୍ ସପୋର୍ଟ କିଏ ଦେଉଛି, ଦେଖ ଏଠି ଯେଉଁ ଷ୍ଟ୍ରକ୍ଚରାଲ୍ ସପୋର୍ଟ ଦେଉଛି ତୁମର ଯେଉଁ ଗ୍ରୁଇନାଇନ୍ ସାଇଟୋସାଇନ୍ ଯେଉଁ ତୁମର ଯେଉଁ ମଝିରେ ରହିଛି ତାକୁ ଏଠି ଷ୍ଟ୍ରକ୍ଚରାଲ୍ ସିଡ଼ିର ଯେଉଁଟା ବାଉଁଶଟା କିଏ, ତାହେଲେ ପଚାରୁଛି ଷ୍ଟ୍ରକ୍ଚରାଲ୍ ସପୋର୍ଟ କିଏ ଦେଉଛି, ମଝିରେ ତ ସିଡ଼ି ରହିଲା ଯେଉଁ ମଝିରେ ଯେଉଁ ବାଉଁଶ ଯାଇଛି ସାଇଡ଼୍ରେ ଯେଉଁ ବାଉଁଶ ରହିଛି ତାକୁ କିଏ ସପୋର୍ଟ ଦେଉଛି, ତାକୁ ତୁମର ଫସ୍ଫେଟ୍ ବ୍ୟାକ୍ବୋନ୍ ଦେଉଛି ପିଲା, ଫସ୍ଫେଟ୍ ହେବ ଏଠି ଦେଖ ତୁମେ ଆରାମସେ ଦେଖିପାରିବ, ସୁଗାର ଫସ୍ଫେଟ୍ ବ୍ୟାକ୍ବୋନ୍ ଆକାରରେ ସପୋର୍ଟ ଦେଉଛି, 14 ନମ୍ବର A। ଏବଂ ଲାଷ୍ଟ କୋଶ୍ଚିନ୍ ଯିବା ଆଜିର କ୍ଲାସ୍ର ପିଲାମାନେ ଦେଇଛି, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ସେଲ୍ ଅର୍ଗାନେଲ୍ସ ଇଜ୍ ରେସ୍ପନ୍ସିବଲ୍ ଫର୍ ଦ ପ୍ରୋଟେକ୍ସନ୍ ଅଫ୍ ସେଲ୍ ଏଗେନେଷ୍ଟ ହାଇଡ୍ରୋଜେନ୍ ପେରକ୍ସାଇଡ୍, ଦେଖ ଟିକେ ତ ରାଇଟ୍ ଆନ୍ସର୍ ତୁମର ପେରକ୍ସିଜୋମ୍ ହେବ, ଯେଉଁ ମାଇକ୍ରୋବିଆଲ୍ ବଡି ତୁମର ଥାଏ ସେଲ୍ସରେ, ମାଇକ୍ରୋବଡିଜ୍ ଥାଏ, ତ ଯେଉଁ ଆର ଆ ପାଖରେ ମଧ୍ୟ ଏନ୍ଜାଇମ୍ସ ଗୁଡ଼ାଏ ଥାଆନ୍ତି, ତ ଏଗୁଡ଼ାକ ହେଲ୍ପ କରନ୍ତି କ'ଣ ପାଇଁ, ହାଇଡ୍ରୋଜେନ୍ ପେରକ୍ସାଇଡ୍ H2O2କୁ ଭିତରକୁ ନ ଯିବା ପାଇଁ। ଠିକ୍ ଅଛି, ରାଇଟ୍ ଆନ୍ସର 15 ନମ୍ବର B ହେବ ରାଇଟ୍ ଆନ୍ସର। ତ କ୍ଲାସେସ୍କୁ ଆମେ ଏଇଠି ଏଣ୍ଡ କରିଦେବା, ୱିଥ୍ PDF ଯଦି ଦରକାର କରୁଛ ମୋର ଭିଡ଼ିଓର ଲିଙ୍କର ତଳେ ଯାଆନ୍ତୁ, ଡେସ୍କ୍ରିପ୍ସନ୍ ଯାଇକି ତୁମର ଯେଉଁ ରହିଛି ଟେଲିଗ୍ରାମ୍ ଗ୍ରୁପ୍କୁ ଯାଇକି ସେଠି ତୁମେ ଡାଉନଲୋଡ୍ ମଧ୍ୟ କରିପାରିବ। ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ ପିଲାମାନେ ଯେଉଁମାନେ ମୋ କ୍ଲାସ୍ରେ ଥିଲେ। ତ ନେକ୍ସଟ କ୍ଲାସ୍ରେ ଦେଖିବା CT'ର କୌଣସି କ୍ଲାସ୍ କରିବା, ସରି BEd'ର ଗୋଟେ କୌଣସି ଟପିକ୍ ନେବା, ତୁମ ସହିତ ଡିସ୍କସନ୍ କରିବା, ଏବଂ ତା'ପରେ ପରେ ସେଲ୍ସର କ୍ଲାସ୍କୁ ମୁଁ ଷ୍ଟାର୍ଟ କରିଦେବି ଥିଓରିରେ, ଥିଓରି ଆକାରରେ। ତ ସମସ୍ତେ ଜଏନ୍ ହୋଇଯାଅ ଯେତେ ଶୀଘ୍ର ପାରିବ। ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ, ହାଭ୍ ୟୁ ନାଇସ୍ ଡେ।